ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ଆଜି ଦିଦିଙ୍କ ଘରକୁ ଯାଉଛି ଭାର ନେଇକି। ଜାଣିଥିବେ, ରଜ ଆଉ ସାବିତ୍ରୀ ଆଗକୁ ଅଛି, ତ ଆଜି ଭାର ନେଇକି ଯାଉଛି। ଚାଲନ୍ତୁ ଯିବା, ମା କ'ଣ ରେଡ଼ି କରିଛନ୍ତି ସବୁ ଦିଦିଙ୍କ ପାଇଁ। ଚାଲନ୍ତୁ ଯିବା, ଦେଖିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସିପୁ ପୂଜା ବ୍ଲଗ୍ ଆଉ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲ୍ ତ ମୁଁ ରେଡ଼ି ହେଇଗଲାଣି। ତ ମା, ଦେଖିବା କ'ଣ ସବୁ ରେଡ଼ି କରିଛନ୍ତି ମା, ସବୁ ଜିନିଷପତ୍ର। ଚାଲନ୍ତୁ ଦେଖିବା, ତଳକୁ ଗଲେ ହିଁ ଜଣାପଡ଼ିବ। ମା କ'ଣ ଏଠି ସବୁ ଥୋଇ ଦେଇଯାଇଛି ସବୁ ଜିନିଷପତ୍ର। ଚା ଗରମ ଅଛି? କି ଗରମ ହେଉଛି ବଲ! ଆ ଭିତରେ ଗରମ ପ୍ରବଳ। ତ ଏଇଟା ଏକ୍ସଟେନସନ୍ ଫ୍ୟାନ୍ଟା ଲଗାଉନୁ? ଫ୍ୟାନ୍ ଲଗେଇଲେ ନ ଲଗେଇଲେ, ଓ କି ଗରମ! ଓ, ମୋ ବୋଉ ଆମର କେତେ ଖଟୁଛି ଦେଖୁଛନ୍ତି, ପ୍ରବଳ ଖଟୁଛି ଦେଖ। ଚାହା, ଚାହା। ମୁଁ ଯିବି ତ ଦିଦି ଘରକୁ, ତ ଚାହା ରେଡ଼ି ହେଲେ ଚାହା ଟିକେ ପିଇ ଦେଇକି ଯିବା। ସ୍ପେଶାଲ ଚାହା ନା କ'ଣ? ଫାଇନାଲି ଦେଖିଥିବ, ଚାହା ବି ରେଡ଼ି ହେଇଗଲାଣି। ତ ଚାହା ପିଇକିରି ଏକାଥରେ ବାହାରିବା ଗୋପ। ଆଃ, କି ଗରମ! ପ୍ରବଳ ଗରମ। ଗରମ ବି ବହୁତ ହେଉଛି। ଗାଡ଼ି ବି ରେଡ଼ି। ବାହାରିଲି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ କେମିତି ପୁରା ଅଲଗା ପ୍ରକାର। 4ଟା ବେଳେ ଜାଣିଥିବେ, ପୁରା ମାହୋଲଟା ପୁରା ଥଣ୍ଡା ଲାଗିଥିବ, କାହିଁକିନା ଦିନ ସାରା ବହୁତ ଉତ୍ତାପ ହେଉଛି। ତ ଫାଇନାଲି ଦେଖିପାରୁଥିବେ, ମୁଁ ଏବେ ବହୁତ ବଢ଼ିଆ ଲାଗୁଛି ଗାଁ, ଯେହେତୁ ଆମ ଦିଦିଙ୍କ ଘରକୁ ଯାଉଛି। ତ ଦେଖିପାରୁଥିବେ ପୁରା ତାଙ୍କ ଏରିଆ କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ। ସତରେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଏ ଗାଁ, ଏ ପରିବେଶ କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଯେବେ ବି ମୋ ଦିଦିଙ୍କ ଘର ଆଡ଼ିକି ଯାଏ, ମୁଁ ଯାହାହେଲେ ବି ଏହାର ଭିଜୁଆଲ୍ କରେ, କାହିଁକିନା ବ୍ଲଗ୍ କରେ, କାହିଁକିନା ଏହାର ଯେଉଁ ମାନେ କହନ୍ତିନି, କେତେ ସୁନ୍ଦର ଲାଗୁଛି ୟାର ଜାଗା, ଇଏ ଯେଉଁ ପାଣି ପବନ କେତେ ସୁନ୍ଦର ଲାଗୁଛି। ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ। ମାନେ ସଦାବେଳେ ଗାଁ ହିଁ ଗାଁ, ସଦାବେଳେ ଗାଁ ଠାରୁ ବଳିକି ଦୁନିଆରେ କିଛି ବି ନାହିଁ। କାହିଁକିନା ସମସ୍ତେ ବାହାରେ ରହୁଛନ୍ତି ସତ, କିନ୍ତୁ ଗାଁକୁ କେହି ବି ଭୁଲି ପାରୁନାହାନ୍ତି। କାହିଁକିନା ଗାଁର ଯେଉଁ ପାଣି ପବନ, ଗାଁର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କେହି ବି ଦେଇପାରିବେନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋପକୁ ଯିବାକୁ ରାସ୍ତା ବା କୋଣାର୍କ ଗୋପ। ଏଇଟା ହେଉଛି ମେରାଇନ୍ ଡ୍ରାଇଭ୍। ତ ଦେଖିପାରୁଥିବେ, ତ କୋଣାର୍କ ଆଉ ପାଖାପାଖି 7-8 କିଲୋମିଟର ରହିଲା। ତ ଦେଖିପାରୁଥିବେ, ହୋର୍ଡ଼ିଂ ବୋର୍ଡ଼ ବି ଦେଖାଉଥିବେ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ନାନୀ ଘର ପାଖାପାଖି ହେଇଗଲାଣି ବା କୋଣାର୍କ ପାଖାପାଖି ହେଇଗଲାଣି। ପ୍ରାୟ ଆଉ 8 କିଲୋମିଟର ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ପହଞ୍ଚିଯିବି ଦିଦିଙ୍କ ଘରେ, ଦିଦିଙ୍କ ଫାର୍ମ ହାଉସ୍ ଯେଉଁଠି ରହୁଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ଦିଦିଙ୍କ ଫାର୍ମ ହାଉସ୍ ଦେଇକି ଯିବାକୁ ଏଇଟା ହେଉଛି ତାଙ୍କ ରାସ୍ତା ଫାର୍ମ ହାଉସ୍କୁ। ତ ଚାଲନ୍ତୁ ଯିବା ଦିଦିଙ୍କ ଫାର୍ମ ହାଉସ୍। ସେ ଦେଖିଲେ ହିଁ ଜାଣିପାରିବେ ସେ ଜାଗାର ମାହୋଲ କେମିତି ଆଉ କେତେ ସୁନ୍ଦର ସେ ଜାଗା। ଫାଇନାଲି ତାଙ୍କ ଗେଷ୍ଟ ହାଉସ୍ ମୁଁ ଯାଉଛି। ଫାଇନାଲି ଦେଖିପାରୁଥିବେ। ବସେ, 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 ବସେ। ତ ଫ୍ରେଣ୍ଡସ୍, ଦିଦିଙ୍କ ଘରେ ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ଏଇଟା ହେଉଛି ଦିଦିଙ୍କ ଘର। ଫାଷ୍ଟରୁ ଆରମ୍ଭ ହେଇଗଲା ଲୁବୁନ ଟୁବୁନ ଆଉ ଆମ ଟିକି କୁନି ପୁଅ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଯେଉଁ ଆମ୍ବ ଆଉ ଏସବୁ କଦଳୀ ବା ଏ ଯେଉଁ ଧାନ ସବୁ ଅଛି, ଇଏ ଫାର୍ମ ହାଉସ୍ରେ ସବୁ ହେଇଥିଲା। ତ ପୁରା ଫାର୍ମ ହାଉସ୍ ବୁଲିଲେ ହିଁ ଜାଣିପାରିବେ କେଡ଼େ ବଡ଼ ଫାର୍ମ ହାଉସ୍। ତ ଫ୍ରେଣ୍ଡସ୍, ଆସିଗଲା ଗରମ ଗରମ ପକୋଡ଼ି ଆଉ ଚଟନି। ତ ଦିଦି ଆସିଗଲେ। ତ ଦିଦି ଚଟନି ଆଉ ପକୋଡ଼ି ସବୁ ରେଡ଼ି କରିକି ନେଇ ଆସିଲେଣି। ଦେଖିପାରୁଥିବେ, ଦିଦି କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଡର ଲାଗେ। ତ ଫାଇନାଲି ଆଜି କ୍ୟାମେରା ସାମ୍ନାକୁ ଦିଦି ଆସିଛି। ତ ଦେଖିପାରୁଥିବେ, ଖାଇବା ରେଡ଼ି ହେଇଯାଇଛି। ତ ଆମର ଟୁବୁନ ତାର ଖାଇ ଚାଲିଛି। ତ ଫ୍ରେଣ୍ଡସ୍, ଜାଣିଛନ୍ତି କି, ଆମ ଦିଦିଙ୍କ ଘରକୁ ଆଇଲେ ଦିଦି କେବେ ଖାଇବା ପିଇବାରେ ହେଲା କରେନି। ଦେଖୁନାହାନ୍ତି, ପକୋଡ଼ି ସରିନି, ଏବେ ପୁଣି ପକୋଡ଼ି ନେଇକିନା ପଳେଇ ଆସିଲାଣି। ମାନେ ସେ କେବେ ଖାଇବା ପିଇବାରେ ହେଳା କରେ ନା। ତ ଚାଲନ୍ତୁ ଯିବା ବଗିଚା ବୁଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବଗିଚାରେ ମାନେ ଏତେ ସାରା ଗଛ ଆପଣ ବି ଇମାଜିନ୍ କରିପାରିବେନି। ନଡ଼ିଆ ଗଛ ପାଖାପାଖି 700 800 କି 1000 ପାଖାପାଖି ଲାଗିଥିବ। ତାପରେ ଦେଖିପାରୁଥିବେ, ଆମ୍ବ ଗଛ କେତେ ସୁନ୍ଦର ଭାବରେ ଆମ୍ବ, ଛୋଟ ଗଛରେ ଆମ୍ବ କେମିତି ଫଳିଛି। ତ ବହୁତ ଏ ଜାଗାଟା ବହୁତ ସୁଇଟେବଲ୍, କାହିଁକି ନା ଏ ବଗିଚା ଏତେ ସୁନ୍ଦର, ମାନେ ଆପଣ ଇମାଜିନ୍ କରିପାରିବେନି। ଆର ପୁରା ମାନେ ବହୁତ ସୁନ୍ଦର। ମାନେ ମୁଁ ବି ତ ବହୁତ ଖୁସି ହେଇଗଲି ଏ ବଗିଚାକୁ ଫାଷ୍ଟ ଥର ପାଇଁ ଯେତେବେଳେ ଆସିଥିଲି ମୁଁ। ମାନେ ଆର ଆସୁଛି। ବହୁତ ଭଲ ଲାଗେ। ଆଃ, ପୁରା ମସ୍ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏ ବଗିଚାରେ ବି ମାଛ ଚାଷ ବି ହେଉଛି। ତ ଦେଖିପାରୁଥିବେ, କେତେ ସାରା ନଡ଼ିଆ ଗଛ, ଆମ୍ବ ଗଛ, ସବୁ ପ୍ରକାର ଏଠି ଗଛ ବି ଲଗେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ବି ସୁଦ୍ଧା ଲୋକମାନେ ଅଛନ୍ତି, ଗଛକୁ ବି ବହୁତ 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 ଭଲ ପାଉଛନ୍ତି। ତ ଦେଖିପାରୁଥିବେ, ପୁରା ଗଛ ପୁରା ଛାଉଣି ହେଇଯାଇଛି ନଡ଼ିଆ ଗଛ। ତ ଫାଇନାଲି ଦେଖିପାରୁଥିବେ, କେତେ ଦିଦି ଘର ଲୋକ କେତେ କେୟାର କରୁଛନ୍ତି। ଏ ମାନେ ତାଙ୍କ ଫାର୍ମ ହାଉସ୍ କେତେ ସୁନ୍ଦର ଲାଗୁଛି, ଆପଣ ଜାଣିପାରୁଥିବେ ଏଇଥିରୁ। ତ ଏତେ ଏ ଜାଗାଟା କେତେ ଫେମସ୍ ହେଇଥିବ। ତ ଫାଇନାଲି ମୁଁ ତ ଆସିକିରି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଯେତେବେଳେ ବି ଆସେ ଦିଦି ଘରକୁ, ଆଗ ତାଙ୍କ ଫାର୍ମ ହାଉସ୍ ବୁଲେ, ତାପରେ ଦିଦି ଘରକୁ ଯାଏ। ତ ଫାଇନାଲି ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏଠି ବି ଆଉ ଗୋଟେ ଜାଣିଛନ୍ତି, ଏଠି ବହୁତ ମାଛ ଚାଷ ବି ହୁଏ। ତ ଦେଖିପାରୁଥିବେ। ଯିବାନି। କିନ୍ତୁ ମୋ ବୋଉ ସେମିତି ଆ ଦେଖିଲୁ କେମିତି ଲାଗୁ, ଦେଖେ, ଦେଖୁଛୁ? ମୋଟେ ଉଠେଇବାକୁ। ଯା, ତୁ ନେଇକି ଯାଉନୁ। ହ୍ୟାଲୋ ଭାଇ। ହାଲୋ ଭାଇ। ହ୍ୟାଲୋ ଭାଇ। ଏ ପାଗଳକୁ ଦେଖ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ତ କମେଣ୍ଟ ପ୍ରବଳ। କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ତ ଫାଇନାଲି ମୁଁ ଏବେ ଘରକୁ ବାହାରିଲି। ତ ଘର ପାଖାପାଖି ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ନିଶ୍ଚୟ ଲାଷ୍ଟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ବହୁତ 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 ଭଲ ଲାଗିବ ଆପଣଙ୍କୁ। ଜୟ ଜଗନ୍ନାଥ।